ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମାଗୁରା ପଞ୍ଚାୟତର ସରପଞ୍ଚ ରଶ୍ମି ରଞ୍ଜନ ରାଉତଙ୍କ ସହଯୋଗରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଫଳ ହୋଇଅଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ଆତ୍ମାର ଚେୟାରମ୍ୟାନ୍ ରାଜେଶ ରଞ୍ଜନ ଷଡ଼ଙ୍ଗୀ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ଯୁବ ବିଜେଡି ସଂଗଠକ ଜନ୍ମଜୟ ଖିଲାର, ପୂର୍ବତନ ଜିଲ୍ଲା ପରିଷଦ ସ୍ୱାଧୀନ କିଶୋର ମହାନ୍ତି, ଶାଳଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରବୀର ଦାସ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ମାଗୁରା ପଞ୍ଚାୟତର ସମିତି ସଭ୍ୟ ଭାରତୀ ହାତୀ, ଭଟିମୁଣ୍ଡା ସରପଞ୍ଚ ତପସୀ ନାରାୟଣ ସାହୁ, ସଫା ସରପଞ୍ଚ ନିବାସ ପାଣ୍ଡବ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଅତିରିକ୍ତ ବିଡ଼ିଓ ଶାଶ୍ୱତ ଜେନା ଓ ବିଜେଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ଧାନମଣ୍ଡଳ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ଥିଲା, ଯେଉଁଠି ପଞ୍ଚାୟତ ସମିତି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟା, ସରପଞ୍ଚ, ସମିତି ସଦସ୍ୟ, ଏ ଅଞ୍ଚଳ ବହୁ ମୁରବୀ ଏବଂ ଶିକ୍ଷାବିତ୍ ଏବଂ ମାଆମାନେ, ଯୁବକମାନେ, ଛାତ୍ରମାନେ, କୃଷକମାନେ ଏବଂ ଶ୍ରମିକମାନେ, ବ୍ଲକ ଅଧିକାରୀ ବୃନ୍ଦ ସାମିଲ ହୋଇଥିଲେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେତେ ସବୁ ଯୋଜନା ଚାଲିଛି, ଯୋଜନା ଗୁଡ଼ିକ କିପରି ଭାବରେ ସଫଳ ସଫଳ ରୂପାୟନ ହେବ, ଯେଉଁଥିପାଇଁ ଆଜି ସଚେତନତା କାର୍ଯ୍ୟକ୍ରମ। ଲୋକମାନେ ସଚେତନତା ହେଲେ ପ୍ରତି ପରିବାରରେ ଯୋଜନା ପହଞ୍ଚାଇବେ, ପରିବାରରେ ପହଞ୍ଚି ଯୋଜନା ସଫଳ ରୂପାୟନ ହେବ, ଯାହାର ସୁଫଳ ମାଗୁରା ଧାନମଣ୍ଡଳ ପଞ୍ଚାୟତବାସୀ ପାଇବେ। ଏବଂ ଆମର ଆଜି ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ମାଗୁରା ପଞ୍ଚାୟତରେ ଯେ ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।